किरे कौन एपट से बड़ी खुद पापा फोन पापा कोटा दरकार ठीक से कह पापा ना फोन पापा प्लीज तुम फोन टा दलो अच्छा आज मामा नहीं बोले तोर मो फोन डाबो नजर नहीं हो नहीं किंतु अल्प समय जाए खेलबू बेसी टाइम जाए नुह हला दे बोल दो पापा जानी चो मामरो पिन कौन हाँ तू मामा पिन भी जानी चो क्या मैं जान लू तो हमें भी सुन ले हँसी बाव अरे एम तो पिन क्या रखे 0000 अरे दिल दिलु मो फोन टाटी दे मामा गोटे फोन कर दिए ना कह ये आसला पर मो कथा कौन किए मन पका दे हेलो एत बेले जाए मो कथा मन पड़ला देख लु मुझा कहूली मामा इन्हें ठीक से कथा कहला अरे नहीं ऑफिस रु आसला परे मुटी के बापा पाखे बस पड़ी तुम खबर कौन अच्छा माँ को देह केमती अच्छे हाँ हाँ एबे टिके बेटर मु भाबुची आउ दिने रही फेरी जीवे अच्छा कहिले घरे सब खबर ठीक अच्छे तो कंधे कंधे हो कोई चीज हाँ हाँ एठी सब ठीक ठाक अच्छे अच्छा सुनो तो मामा के अन्य और निजरो भी आमे काली को था बा रखू जी अरे सुनो तो आरोप सेटी अच्छी के तको टिके फोन दला मामा गुड इवनिंग आई को देख के मिती अच्छी तांगु टिके फोन दला मु कथा भी सुन बाबा तू मन दे पाठ पढ़ी बो जम्मा रो भी दुष्ट हो बनो आई बे रेस्ट कर चंदी अब मु तते तांको सहित पर कथा करदेवि हैला जा तू एबे पढ़ी बुझे बाय गुड नाइट पापा तुमको लागुनी मामा केबे केबे स्ट्रेंज बिहेव करे अरे एबे कहला कि मो संग कथा हबो आ मु फोन धरु धरु कोची कोन ना जा पाठ पढ़िबु बाय गुड नाइट अरे एते दूररु आरफ सिंह कथा हो पई लेट इट बी मु अछि ना के टेंशन न छु बाबू खाइया बड़ा हलाणी समस्त अपेक्षा करछन्दि आसन तो खाइबे आसो हो छाड़ निया दम मोबाइल लागु छ आज दिनटा खराब थिला चलो इने खाइबा चलो मु तुमको बहुत हैरान करदेली ना आमर एबे बहुत खराब समय चली किए कहला आमर खराब समय चली सबकि शीघ्र ठीक हो शुण डॉक्टर कौन कहले मोर के डिस्चार्ज हम अच्छा शुण लते पैसा खर्च हो जा मो जानिबारे आम सेविंग्स जेती थिला सेटा तो किछि भी नुह किमिति कौन मैनेज कल सुन मुँ एबे ठीक हो गलानी मते लुचे के आउ लाभ कौन हबो कहना देख जहाँ हबार कथा तो हो सारलानी एबे से सबुर कौन मिलिबो भगवान को दया सब ठीक है गला मु तुमको पचारू छिपरा कते टंका खर्च होला त
ତମେ ମୋତେ ସିଧା ସିଧା କହିଦିଅ, କୁହ ନା ପ୍ଲିଜ୍। ଟଙ୍କା ତ ପାଣି ଭଳିଆ ଖର୍ଚ୍ଚ ହୋଇ ଚାଲିଛି, କିନ୍ତୁ ୟା ଭିତରେ ଅନେକ ସାହାଯ୍ୟ ବି ମିଳିଛି। ସେମାନଙ୍କ ଭିତରୁ କିଛି ଲୋକ ଦେବଦୂତ ଭଳି ସେ ଆମ ପାଖରେ ଠିଆ ହୋଇଛନ୍ତି, ଆଉ ନିଜ ରକ୍ତ ଦେଇ ତମକୁ ବଞ୍ଚେଇଛନ୍ତି। ଆଉ କିଛି ଲୋକ ସାମ୍ନାକୁ ନ ଆସି ବି ବହୁତ ବଡ଼ ହେଲ୍ପ କରିଛନ୍ତି। ମାନେ ମୋତେ ରକ୍ତ ଦେଇକି କିଏ ମୋତେ ରକ୍ତ ଦେଇକି ବଞ୍ଚେଇଲେ କୁହ। ସଞ୍ଜୟ ଦାସ, କର୍ଣ୍ଣେଲ ଦାସଙ୍କର ପୁଅ ଆଉ ଆରବର ବଡ଼ ବାପା, ତାଙ୍କରି ବ୍ଲଡ଼ ଗ୍ରୁପ ତୁମ ସହିତ ମ୍ୟାଚ୍ ହେଲା, ଆଉ ସେ ହିଁ ତୁମକୁ ବ୍ଲଡ଼ ଦେଇଛନ୍ତି। ଆଉ ତାଙ୍କ ବାପା ସେ ଆମକୁ କିଛି ଫାଇନାନ୍ସିଆଲ ହେଲ୍ପ ବି କରିଛନ୍ତି। ତୁମ ଫେଭରେଟ୍ ଷ୍ଟୁଡେଣ୍ଟ ଆରବ ତାଙ୍କ ସାଙ୍ଗମାନଙ୍କ ସହିତ ମିଶି କେବଳ ପ୍ରେ କରିନାହାନ୍ତି, ତାଙ୍କ ପକେଟ୍ ମନିରୁ କଣ୍ଟ୍ରିବ୍ୟୁଟ୍ ବି କରିଛନ୍ତି। ମୁଁ ତମକୁ କହିଥିଲି ନା, ସେମାନେ ସମସ୍ତେ ବହୁତ ଭଲ, ଆର ସେଇ ପରିବାରରୁ ଆସିଛି, ସେଇଥିପାଇଁ ବୋଲି ତା ଭିତରେ ଏତେ ସଂସ୍କାର। ଗଡ୍ ବ୍ଲେସ୍, ଗଡ୍ ବ୍ଲେସ୍। ସତରେ ଏ ଦୁଃଖ ସମୟରେ ସେ ଯେମିତି ଆସି ଆମ ପାଖରେ ଠିଆ ହେଲେ, ନିଜ ରକ୍ତର ଲୋକ ବି କେହି ଆସି ଆମକୁ ସାହାଯ୍ୟ କରିନଥାନ୍ତେ। ମୁଁ ଯେତେବେଳେ ପ୍ରଥମେ କର୍ଣ୍ଣେଲ ଦାସଙ୍କ ସହିତ ଦେଖା ହେଲି, ମୁଁ ସେତେବେଳେ ଜାଣିଯାଇଥିଲି କେତେ ସ୍ପଷ୍ଟ, କେତେ ଅମାୟିକ ମଣିଷ ସିଏ। ଆଚ୍ଛା, ଆଉ ଜଣଙ୍କ କଥା କହୁଥିଲ ନା, ଯିଏ ସାମ୍ନାକୁ ନ ଆସିକି ବି ହେଲ୍ପ କରିଛନ୍ତି, କିଏ ସେ? ମୁଁ ଗୋଟେ କଥା ବୁଝିପାରୁନି, ସେ ଲୋକ ଜଣକ କିଏ? ଏତେ ଗୁଡ଼ିଏ ଟଙ୍କା ଦେଲେ, ଅଥଚ ପରିଚୟ ଦେଲେନି। ଟଙ୍କା ଦେଇଦେଲେ ତମେ ଜାଣିପାରିଲନି କେତେ ଟଙ୍କା କିଏ ଦେଲେ କି? ମୁଁ ବି ଜାଣିନଥିଲି, ସେ ରିସେପ୍ସନିଷ୍ଟ ଶୁଣିଲି। ଗତକାଲି ସ୍ମିତା ପ୍ରିୟଦର୍ଶିନୀ ବୋଲି ଜଣେ ମ୍ୟାଡ଼ାମ୍ଙ୍କ ତରଫରୁ ତାଙ୍କର ଜଣେ ଫ୍ରେଣ୍ଡ 250,000 ଟଙ୍କା ଡିପୋଜିଟ୍ କରିଛନ୍ତି। ସ୍ମିତାର ସାଙ୍ଗ କିଏ ସେ? ମାନେ ମୁଁ ଯେତିକି ଜାଣିଛି, ସ୍ମିତାର ଏମିତି ତ କେହି ବି ସାଙ୍ଗ ନାହାନ୍ତି ଯାହାଙ୍କୁ ମୁଁ ଜାଣିନି, ଆଉ ଯେଉଁମାନଙ୍କୁ ବି ଜାଣିଛି ସେମାନେ ମୋ ଉପରେ ଏତେ ପଇସା ଖର୍ଚ୍ଚ କ'ଣ ପାଇଁ ବି କରିବେ? ମୁଁ ତ ଭାବିସାରିଛି, ମୁଁ ମରିବା ଆଗରୁ ମୋର ସବୁ ପ୍ରପର୍ଟି ତୋ ନାଁରେ ୱିଲ୍ କରିଦେଇଯିବି, ସୋ ଦ୍ୟାଟ୍ କି ତତେ ଡେଲି ଡେଲି ବ୍ୟାଗ୍ ଧରି ସ୍କୁଲକୁ ମାଷ୍ଟର ଆଣ୍ଡ ହେଇଯିବାକୁ ପଡ଼ିବନି। ତୁ ନା, ତୁ ଏଇଠି କୋଉଠି ଆଖ ପାଖରେ ଅଛୁ ନା, ତୁ ତୁମର ଟିକେ ନେଇକି କଭର ରଖୁଛୁ ନା ସ୍ମିତା, ତୁ ହିଁ ମୋତେ ହେଲ୍ପ କରୁଛୁ ନା, କୋଉଠି ଅଛୁ ତୁ ସ୍ମିତା, ପ୍ଲିଜ୍ ମୋ ସାମ୍ନା କୁହ, ପ୍ଲିଜ୍ ପ୍ଲିଜ୍ ମୋ ସାମ୍ନା କୁହ, ମୋ ସହିତ କଥା ପ୍ଲିଜ୍। କିସ୍ ନ କରି କେମିତି ଚାଲି ଯାଇଛନ୍ତି? ପରେ ତୁ ପୁଣି ମୋତେ କହିଥାନ୍ତୁ ହିରୋଇନ୍କୁ ମ୍ୟାନର୍ସ ଜଣା ନାହିଁ। ଶୁଣ, ତୁ ବହୁତ ଜଲ୍ଦି ଭଲ ହେଇଯିବୁ। ଆଇ ଲଭ୍ ୟୁ ମାଇ ସୁଇଟ୍ ହାର୍ଟ, ଟେକ୍ କେୟାର, ମୁଁ ଆସୁଛି, ବାଏ। ରଶ୍ମି, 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 ଆରେ କ'ଣ ହେଲା ତମର? ରଶ୍ମି ସିଷ୍ଟର ଟିକେ ଦେଖିଲେ, ଏବେ ସାଙ୍ଗେ ସାଙ୍ଗେ ମୋ ସହିତ ସେ କଥା ହଉଥିଲେ, କିନ୍ତୁ ହଠାତ୍ ଶୋଇପଡ଼ିଲେ। ସାର୍, ତାଙ୍କୁ ଏବେ ନିଶା ଇଞ୍ଜେକ୍ସନ୍ ଦିଆଯାଉଛି ତାଙ୍କ ପୋଷ୍ଟ ସର୍ଜରୀ ପେନ୍କୁ କମାଇବା ପାଇଁ। ଆପଣ ଏବେ ଯାଆନ୍ତୁ, ମୁଁ ଏଇଠି ଅଛି। ସେ ପୁରା ଠିକ୍ ଅଛନ୍ତି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
संजय तमे केबे आहुति को देखिछो ता मुहरे गोटे अद्भुत आकर्षण अछि ताकु देखले एमिति लागे मु कहुथबा कथा न कहुथबा कथा सबु किछि से बुझि जाउछि बेले बेले तो एमिति लागे जेमिति से मते कहुछि मामा टिके वेट करि जा मु खाली टिके बड़ हो जाए देखिबो मु तुमको बहुत भल पाइबा देबी बहुत मु सिना तक गर्भरे रखिनी माँ हबार जंत्रणा मु पाइनी किंतु आहुति पाई मु दुनिया सब कष्ट सब जंत्रणा को बिना प्रतिवाद रे चुपचाप सोई जीवी चुपचाप सोई जीवी संजू ए अरु मु जानिछे कथा मु जानिछे तमे पारिबो तुमको प्रथम थर देखा हेला दिन टू ही जानिछे तमे जानिछे अरु तुम भितर गोटे असंभव आत्मविश्वास अच्छे तुम्हें जो भी निष्पत्ति नियो हृदय रु नियो हाउ ताको पूरा भी करी कि देखा आई एम सो प्राउड ऑफ यू अरु हाय बस कल तुम भल पाइबा आ तुम सपोर्ट इतनी ही दरकार बस तुम भल पाइबा आ तुम सपोर्ट आ किछि स्माइल फिर किसी स्वप्न देख लो कि हाँ रुह टे पानी पी दियो लागिछि मते एते गरम काई लागुछि एसी काम करनी कि अंत अछि जंच संजय मु गोटे अद्भुत स्वप्न देखिली से दिन आश्रम रे एते भीड़ भितरे से स्त्री लोक जनक किए थिला ता चेहरा एबे भी मो मनरु जाउनी
କୋଉ ସ୍ତ୍ରୀ ଲୋକ ଅରୁ କାହା କଥା କହୁଛ ତମେ ଆରେ ସେଇ ସ୍ତ୍ରୀ ଲୋକ ସେଦିନ ଆଶ୍ରମରେ ଯଶୋଦାର ରୋଲ୍ ପ୍ଲେ କରୁଥିଲେ ଶୁଣ ସେଦିନ ଗୁରୁଜୀଙ୍କର ଧ୍ୟାନ ସରିଲା ପରେ ମୁଁ ତାଙ୍କ ସହିତ ଆସୁଥିଲି ହଁ ସେତିକିବେଳେ କୃଷ୍ଣ ଲୀଳା ଚାଲିଥିଲା ସେ ସୁନ୍ଦରୀ ସ୍ତ୍ରୀ ଲୋକଟା ହଠାତ୍ ମୋ ଆଡ଼କୁ ବୁଲିକି ଚାହିଁଲା ଲାଗିଲା ଯେମିତି ସିଏ ମୋ ବିଷୟରେ ସବୁକିଛି ଆଗରୁ ଭଲ ଭାବରେ ଜାଣିଛନ୍ତି ମୋତେ ଭଲକି ଚିହ୍ନିଛନ୍ତି ମୋତେ ଚାହୁଁଥାନ୍ତି ଆଉ ହସୁଥାନ୍ତି ମୁଁ ଏତେ ଥର ଆଶ୍ରମକୁ ଯାଇଛି କିନ୍ତୁ ସେ ସ୍ତ୍ରୀ ଲୋକକୁ ଦେଖିଲା ଭଳି ମୋତେ କାହିଁ ମନେ ହଉନି ମୁଁ ବୁଝିପାରୁନି ସଞ୍ଜୟ ସେ ସ୍ତ୍ରୀ ଲୋକଟି କିଏ ସେଦିନ ସିଏ ମୋତେ ଗୋଟେ କ'ଣ କହିବାକୁ ଚାହୁଁଥିଲେ ଓହୋ ବହୁତ କନଫ୍ୟୁଜନ୍ ଏ ସ୍ୱପ୍ନର ମିନିଂ କ'ଣ ହେଇପାରେ ସଞ୍ଜୟ ତୁମେ ଯାଅ ଟିକେ ଶୋଇପଡ଼ ନା ରାତି ପାହିବାକୁ ବହୁତ ସମୟ ବାକି ଅଛି ଦେଖ ଆମେ ବେଳେବେଳେ ବହୁତ ସ୍ୱପ୍ନ ଦେଖୁ କିନ୍ତୁ ସେ ସବୁ ସ୍ୱପ୍ନର କିଛି ଗୋଟେ ମିନିଂ ଥିବ ବୋଲି ଜରୁରୀ ନୁହଁ ଲାଗୁଛି ତମେ ଗୋଟେ କେଉଁ କଥାକୁ ସିରିୟସ୍ଲି ଭାବିଦେଇଛ ହଁ ଆମେ ଯେତେବେଳେ କିଛି ଜିନିଷକୁ ବହୁତ ବେଶୀ ଭାବୁ ନା ଆଉ ସେଇ ଜିନିଷକୁ ରିଲେଟ୍ କରି ଜିନିଷ ଦେଖିବା ଷ୍ଟାର୍ଟ କରୁ ହାଲୁସିନେସନ୍ସ ସେଥିପାଇଁ କହୁଛି ଟିକେ ଶୋଇପଡ଼ ଗୋଟେ ପାଣି ପିଇଦିଅ ଆଉ ଶୋଇପଡ଼ ଓଫୋ ତମେ ବୁଝିପାରୁନ ସଞ୍ଜୟ କି ମୁଁ ବୋଧେ ତମକୁ ଠିକ୍ସେ ବୁଝାଇ ପାରୁନି ମୁଁ ତମକୁ ବୁଝାଇ ଦେଉଛି ହଁ ସ୍ୱପ୍ନରେ ମୁଁ ଯୋଉଟା ଦେଖିଥିଲି ସେଟା ସେଦିନ ସତରେ ଘଟିଥିଲା ଆରେ ସତରେ ଘଟିଥିଲା ସ୍ୱପ୍ନରେ ନୁହେଁ ବୁଝିପାରୁଛ ତ ସଞ୍ଜୟ ଆରେ ମୁଣ୍ଡ ଏମିତି ଏମିତି କ'ଣ କରୁଛ ବୁଝିପାରୁଛ ତ ହଁ ଏଇ ଆଶ୍ରମକୁ ଏତେ ଥର ମୁଁ ଯାଇଛି ମୁଁ ତାଙ୍କୁ ଆଗରୁ ତ କେବେ ବି ଦେଖିନଥିଲି ହଠାତ୍ ତାଙ୍କ ମୁହଁ କାହିଁ ମୋ ମନ ଭିତରୁ ଯାଉନି କହୁନ କ'ଣ ପାଇଁ ଅଧା ନିଦରୁ ଉଠିକି ଏମିତି ସ୍ୱପ୍ନ ଦେଖି ଭାବିବା ଗୁଡ଼ା ତମର ପୁରୁଣା ଅଭ୍ୟାସ ବାବା ଅଡମ ବାବୁ ଯାଇ ଆଉ ମୁଣ୍ଡ କାମ କରୁନି ତମର ମୁଁ ଶୋଇଲି ଅଫିସରେ ବହୁତ କାମ ଅଛି କାଲି ଗୁଡ୍ ନାଇଟ୍ ବଡ଼ ଅଦ୍ଭୁତ ଏଇ ମଣିଷଟା ୟାଙ୍କ ପାଖରେ ସ୍ତ୍ରୀ ପାଇଁ ଟିକେ ବି ସମୟ ନାହିଁ କହିଲେ କ'ଣ ନା ଗୁଡ୍ ନାଇଟ୍ ଗୁଡ଼ ମର୍ଣ୍ଣିଂ ଭାଉଜ ଆଉ ଆଜି କ'ଣ ଏତେ ସକାଳୁ ଉଠିଗଲଣି ଆଉ ଚା ପିଆ ହେଲାଣି ହଁ ପରା ବଡ଼ି ସକାଳୁ ତୋ ବଡ଼ ବୋଉ ଗାଧୋଇ ପଧେଇ ମୋତେ ଚା କରି ପିଆଇ ସାରିଲାଣି ବଢ଼ିଆ ବଢ଼ିଆ ଆଚ୍ଛା ଭାଉଜ ତମେ ଏଠି ବସିଥାଅ ମୁଁ ଟିକେ ମର୍ଣ୍ଣିଂ ୱାକ୍ କରିକି ଆସୁଛି ନମସ୍କାର ଆପଣଙ୍କର ବଡ଼ି ସକାଳୁ ଉଠିବା ଅଭ୍ୟାସ ନା ବା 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 ଭାରି ବଢ଼ିଆ ଅଭ୍ୟାସ ଦେହ ଭାରି ସୁସ୍ଥ ରହିବ ହେଲେ ମୋ ଦେହ ଏଗୁଡ଼ାକ ହେଲାନି ନା ବା ଚା ପିଇ ସାରିଲେଣି ହଇରେ ହେ ଅଲଯୁକ ତୁ ଆଖି କ'ଣ ଫୁଟିଯାଇଛି କେଉଁଠି ତୋତେ ଚା କପଟା ଦେଖାଗଲା ମୋ ସାଙ୍ଗେ ଥଟା ତମସା କରିଛୁ କହିଲା କ'ଣ ନା ଚା ପିଇ ସାରିଲଣି ହଇରେ ହେ ମୋତେ ଚା ଦେବ କିଏ ଏ ଘରେ ତ ସମସ୍ତେ ଦିନ ଦ୍ୱିପହର ଯାଇ ଘୁଙ୍ଗୁଣି ମାରିକି ଶୋଇବେ ମୋତେ ଚା ଦେବ କିଏ ମୋତେ ମରଣ ଯାଉ ନହେଲା ଟି
मा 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 उठंतु परिस्थिति पूरा असमळ आड़ को गति गलाणी ओहो केड़े पार्टी करछु किरे तू कोन हेच के सुने हेइनी ए जाय हेइनी चा हेइनी आपण कर जां कर मुंडो पूरा पूरी खराब हे गलाणी आ बड़ो बहुमा भी उठि नांदी आपण टिके शीघ्र आसंतु कोन कहलो अपाय प्रंद चा पिनांदी ना हे भगवान मे भी कोन करबी आसो आसो अरे चल चल आसो मा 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 मा